ନମସ୍କାର, ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, 2006 ମସିହାରେ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରି ସେଥିରେ ଚାଉଳ, ଗହମ, କିରୋସିନ ଆଦି ଖାଉଟି ସାମଗ୍ରୀ ଗରିବ ଅସହାୟ ହିତାଧିକାରୀଙ୍କୁ ଗ୍ରାମ ପଞ୍ଚାୟତ ଜରିଆରେ ଯୋଗାଇ ଦେବା ନିୟମ ରଖାଯାଇଥିବା ବେଳେ ସେହି ଖାଉଟି ସାମଗ୍ରୀରେ ହେଉଛି ଦୁର୍ନୀତି ବୋଲି ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ପଞ୍ଚାୟତବାସୀ। ତେବେ ସରକାରଙ୍କ ଏହି ଯୋଜନାରେ ଏପିଏଲ୍, ବିପିଏଲ୍ ଓ ଅନ୍ତର୍ଦ୍ଦୟ କାର୍ଡ ରହିଥିବା ହିତାଧିକାରୀଙ୍କୁ ବସ୍ତା ପିଛା 50 କେଜି ଚାଉଳ ଦେବା ବଦଳରେ ସେଥିରେ 45 କେଜି ଚାଉଳ ଦେଉଛନ୍ତି। ଯୋଗାଣ ସହାୟକ ପାର୍ଥବ ନାୟକ କହିଛନ୍ତି, ଏହି ପଞ୍ଚାୟତ ଅଧୀନରେ ଥିବା କାନ୍ଦୁଳ କନା, ଗୁଜିଆ ଡୁଙ୍ଗୁରି, ଡଙ୍ଗରୀ ଖୋଳ, କେନ୍ଦୁମୁଣ୍ଡା ଗାଁର ରାସନ କାର୍ଡ ହିତାଧିକାରୀ। ତେବେ ଏଭଳି ଏକ ଠକାମିର ଶିକାର ହେବାକୁ ପଡୁଛି ଏହି ପଞ୍ଚାୟତରେ ବସବାସ କରୁଥିବା ରାସନ କାର୍ଡ ହିତାଧିକାରୀମାନଙ୍କୁ। ଏ ବିଷୟରେ ପ୍ରଶାସନକୁ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ସହ ଆଜକୁ ପ୍ରାୟ 4 ବର୍ଷର ଉର୍ଦ୍ଧ ହେବ ଏହି ପିଡିଏ ସାମଗ୍ରୀରେ ରାସନ କାର୍ଡଧାରୀ ଠକାମିର ଶିକାର ହେଉଥିବା ବେଳେ ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଛନ୍ତି ଯୋଗାଣ ସହାୟକ ପାର୍ଥବ ନାୟକ ବଳି ଓ ଗ୍ରାମ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହି ବିଷୟରେ ବାରମ୍ବାର ସିନାପାଲି ଯୋଗାଣ ଅଧିକାରୀଙ୍କୁ ଜଣାଉଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଯୋଗାଣ ଅଧିକାରୀ ଓ ଯୋଗାଣ ସହାୟକ ସଲା ସୁତରା ହୋଇ ଏସବୁ କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାସନ କାର୍ଡ ହିତାଧିକାରୀ। ଏ ବିଷୟରେ ନୂଆପଡ଼ା ପିଡିଙ୍କୁ ଅବଗତ କରିବାରୁ ସେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ା ପିଡି। ଆମେ କେନ୍ଦୁମୁଣ୍ଡା ପର୍ଶୁରାମ ନାୟକ ସବୁ ମାସକେ ମାସ ଚାଉଳ ନେଇକି ଖାଉଥିଲି ବିପିଏଲ୍ କାର୍ଡ, ସେ ଇ ମାସେ କାଣ ହେଲା ତୁମ କାର୍ଡ ଚାଉଳ ନେଇ ବାହାର ମେଡ଼ିକାଲ ବାହାରୁଛି ବୋଲି ମୋ ଚାଉଳଟା ବନ୍ଦ କରିଦେଲା ଆଉ ଚାଉଳ ନେଇ ଦେବା, ସେତିକି ମୋର ଅବଜେକ୍ସନ୍ ଆଜ୍ଞା। ତ ଚାଉଳ ମାନେ ତ କମ୍ବାଟା ସେଟା ମୁଁ ନେଇ କହିପାରେ ଆଜ୍ଞା, ଦିନେ ନେଇକି ଖାଉଛୁ ଯେନ କେଜି ପର୍ଲାରେ ତୁଲଉଛେ ସେ ଏକା ଜାନବା କଳାହାଣ୍ଡିରୁ ବାଳକୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ।